ଜଗନ୍ନାଥ ମୋ ସାଙ୍ଗମାନେ ଆଉ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଚା ରାଜଧାନୀ ବ୍ଲଗ୍। ଯେ ବି ମୋ ଚ୍ୟାନେଲ୍କୁ ପ୍ରଥମ ଥର ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ତ ଏଇଟା ହେଉଛି ଆମର ଭୁବନେଶ୍ୱର ରସୁଲଗଡ଼ର V2 ସପିଂ ମଲ୍। ତ V2 ମୋତେ ବହୁତ ଭଲ ଲାଗେ। ମୁଁ ଯେକୌଣସି ଜିନିଷ ବି ଆଣେ ମୋର ଗାର୍ମେଣ୍ଟ ଉପରେ ସବୁ ମୁଁ V2ରେ ହିଁ ଆଣେ। ଏଇଟା ରହୁଛି ଗଡ଼ ଛକ ଉପରେ ରହୁଛି V2। ତ ଏଠୁ ଯାହା ବି ଆପଣ କିଣିବେ କମ୍ଫର୍ଟେବୁଲ୍ ଲାଗେ, କାହିଁକିନା V2ଟା ମୋତେ ବହୁତ ଭଲ ଲାଗେ। ତ ଏଠି ବି ଅଫର୍ ଚାଲିଛି ଏବେ 3000 ଟଙ୍କାର ସପିଂ କଲେ ଗୋଟେ 99 ରୁପିସ୍ର ବେଡ଼ସିଟ୍, ଡବଲ୍ ବେଡ଼ସିଟ୍ ବି ଫ୍ରି ମିଳୁଛି। ତ ଏବେ ରାକ୍ଷୀ ପାଇଁ ବି ବହୁତ ଅଫର୍ ଅଛି। ତ ଯିଏ ବି କିଣିବା ପାଇଁ ଚାହୁଁଛନ୍ତି ପ୍ଲିଜ୍ ଜଲ୍ଦି V2 ଯାଆନ୍ତୁ। ସନ୍ଧ୍ୟାବେଳେ ବହୁତ ଜୋର ଭୋକ ଲାଗିଲା, ମୁଁ ଭାବିଲି କିଛି ଭିଟାମିନ୍ ଜିନିଷ ଖାଇବା ପାଇଁ, ତ ରସମଲାଇକୁ ଖାଇଲି।